लगा है झोड़ी झोड़ी एरा लगा है हाँ कौन लगा लगा ହେଇଥିଲା ଏଇଟା ପାଳଙ୍ଗ ଶାଗ ସେଠି ଶାଗ କୋଉଠି ଏ ସେପଟେ ନାଲି ନାଲି ଶାଗ ଏଇଟା ହଉଛି ପାଳଙ୍ଗ ଶାଗ ୟା ଉପରେ ଚଢିଯିବା ହଁ ହଁ ସେ ଆଉ ନଉନାହାନ୍ତି ବୋଧେ ଏଠି ଧାନ ଏଇ ସବୁ ଧନିଆ ପତ୍ର ଏ ବାପରେ ହଁ ସେପଟେ କଣ ଲଗେଇଥିଲା ତ ସେ କଣ ସାରୁ ଏଟା ଲାଗିଛି ନା ଗୋଟେ ସାରୁ ନା ଗୋଟେ ଏରା ଧନିଆ କଣ ଧନିଆ ବୁଣା ହେଇଥିଲା ଧନିଆ ଗଛରା ବା ହଁ ଚଢି ପକେଇ मम्मी दो चाचा तोड़ने लग रहे हैं ହେଇଠି ଦେଖ ହେଇଠି କିନ୍ତୁ ମୁଣ୍ଡେଇକି ନଉଛନ୍ତି ତମେ ଯିବ ମୁଣ୍ଡେଇକି ନେଇକି ଯିବ ମୁଣ୍ଡେଇକି ନେଇକି ଯିବ ମୁଁ ଅଧାରେ ଗଳି ପଡ଼ିଛି ଶୁଆ ହେଇ ସେଇଠି ଯୋଉ ଧାନ ଗଦା ହେଇନି ବନ୍ଧା ହେଇକି ସେଇଆକୁ ଚାଲ ମୁଣ୍ଡେଇକି ନେଇକି ଯିବ ହଁ ସେ ତ ମୁଁ ଦେଇଦେବି ତମ ମୁଣ୍ଡକୁ ନବା ବଣ୍ଟି ତମେ ଯିବ ମୁଣ୍ଡେଇକି ଏଇ ସେ ଧାନ ଗଛ ସେଇ ଧାନ ଗୁରା ଦିଟା ମୁଣ୍ଡେଇକି ନେଇକି ଥୋଇ ଦିଅନ୍ତ ଆରେ ଗାଁର ଏଇ ଜିନିଷ ଗୁରାକ ଟିକେ ହେଲେ ଟିକେ ଜାଣିଥାଅ ନେଉଳ ସେଠି ଏଇ ସେ ଗଛ ବୁଦା ମୂଳରେ ଧାନ ମୁଣ୍ଡେଇବ ତ କୁହ ମୁଣ୍ଡେଇବ ଯଦି କୁହ ମୁଁ ଯିବି ତମ ସାଙ୍ଗରେ ନା ନା ତମେ ଧାନ ମୁଣ୍ଡେଇବ खुशी एटू धान बोइब हाँ चल मुंड को देवी यही गुराक भी एमती एमती साउंड की तम मुंड को दे बांधी देवी मत भी आसे मु भी शिखी एमती एमती एकाठी करदब ताकू बांधीदब मुंडे नहीं जो गाई खाइबे सतरे मु जानी साप हाँ एठी धान अच्छी धान सेठी कटा हैकी अच्छी कि नाई सेपटे कोठी गोटे थिला आस एठी थी थी आस ड्रेस का हालत धड़ा धड़ा मामा को आनी यही गुरा चल मामा आंठू एक्सरसाइज हो नुहे धान बिलर मजा नौ एत दिन पर बहुत नाई एति कौन नब एमती नहीं गाई खाइब गाई खाइला वाला रखा ना ना तुम पाई नहीं जाऊँ आउ तो किसी एपट पाइलुनी खाली यही नड़ा गुराक पाइलु धर जाइए किसी करनी जाऊन बाउंस गछ फोटो खींचली पाखु जा से पूरा नुआ जो गुराक से माने डियंती अधिक दीदी का तू कोड आइथिलु जा देख से डाकिले अम्मा मो छुआ को कौन धरच जा धर
ମୋ ଆଈ ଘର ଏମିତି ସବୁ ଲାଗେ ଏମିତି ପଛକୁ ପଛକୁ ନଈ ଥିବ ମୁଁ ଭାବିଲି ନଈ ବୋଧେ କିଛି କରିବନି ଗୋଟେ ମନ୍ଦିର ଅଛି ତା କରରେ ଯୋଉ ନଈ ଆସୁଛି ହଁ ସେପଟେ ନଈ ଏପଟେ ନଈ ଯୋଉଠି ସବୁ ରିଲ୍ସ କରିଥିଲା ସେଗୁଡା ସବୁ ନଈ ହଁ ହେରା ତ ନଈ ପାଣି ଆସୁନି କିଛି କରିବନି ବା ଏପଟ ସାଇଡରେ ବର୍ଷା ଦିନେ ପାଣି ରହୁଥିବ ଆଉ ଗାଈ ଗୋବରକୁ ସେଟା ନେଇଯାଉନ ଘଷି କରିକି ଜାଳିବ ଘଷି ଏଇଠି ଆଗସି ହେଇଛି ହଁ ହେଇଠି ମୁଁ ତ କରିଛି ମୋ ମା ହେରିକା ବୁଢ଼ୀ ମା ହେରିକା ନେଇକି ପକେଇଦେବେ ହଁ ବୁଢ଼ୀ ମା ହେରିକା ନେଇକି ପକେଇଦେବେ ଯୋଉ ମନ୍ଦାରିଆ ତା ଭିତରେ ମୁଁ ୟା ଭିତରେ ପଶିକି ଯାଉଛି କୋଉଠି ଗୋଟେ ସାପ ବାହାରିବ ଭାଇ ସିଧା ଦୌଡ଼ ଘରକୁ। ଏଇ ମା ଏଇଠି ଧାନ ଅଛି ଧାନ ଥିଲେ ବୋହିଦେବି କିଛି ନାହିଁ। ଧାନ ସେଠି କଟା ହେଇକି ଅଛି ସେ ଯୋଉ କୋଉଠି ଗୋଟେ ଥିଲା ସେ ଯୋଉ ବୁଢା ଲୋକଟା ଏତେ ବଡଟେ ଟେକୁଥିଲା ମୁଁ ସେମିତି ଟେକି ପାରିବିନି। ଚାଲ ଗୋଟେ ମୁଣ୍ଡକୁ ଟେକିଦେବି ମୁଁ ଗୋଟେ ଚୁଆ ଗଦା ହେଇଛି ଚାଲ ଟେକିଦେବି ମୁଁ ଚୁଆଁଟେ ଦେଖିକି ଇଏ କରିଦେବି ଚୁଆଁଟେ ଦେଖିକି ଟେକିଦେବି। ଆଉ ମୋ ପୋଟେନ୍ସିଆଲ ଯେତିକି ନା ଇଏଟା ଗୋଟାକୁ ଟେକିକି କ'ଣ କରିବି ଇଏ ୟାରି ଭିତରେ ପଶିକି ଯାଉନ ମସ୍ତ ଲାଗୁଛି ବୁଧା ଆଉ ଯୋଉଠି ଗୋଟେ ବଡ଼ ଖାଲ ପୁରା ଗୋଡ଼ ଦବି ଯାଉଛି ଭାଇ।